କ୍ଷେତରେ ଫଳିଛି ଅଦିନିଆ ତରଭୁଜ। ଯେଉଁ ତରଭୁଜ ରବି ଋତୁରେ ହୋଇଥାଏ ସେହି ଫଳ ଏବେ ବର୍ଷା ଋତୁରେ କ୍ଷେତରେ ବୋଝେଇ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକର ନାଗଫେଣା ଗାଁରେ। ଏଠାରେ ହୋଇଥିବା ଅଦିନିଆ ତରଭୁଜଗୁଡ଼ିକର ଆକାର ବେଶ ଆକର୍ଷଣୀୟ ହୋଇଥିବା ବେଳେ ଅକ୍ଷୁର୍ଣ୍ଣ ରହିଛି ମିଠାପଣ। ଦର ମଧ୍ୟ ବେଶ ଭଲ ରହିଛି। ପଡ଼ୋଶୀ କୋଲକାତା ବଜାରରେ କେଜି ପ୍ରତି 18 ଟଙ୍କା ଦାମରେ ବିକ୍ରି ହେଉଥିବାରୁ କିଣିନେବା ପାଇଁ କ୍ଷେତମୁଣ୍ଡରେ ଗାଡ଼ି ନେଇ ପହଞ୍ଚିଛନ୍ତି ବେପାରୀ। କ୍ୟାପ୍ସୁଲ ଆକୃତିର ତରଭୁଜଗୁଡ଼ିକ ମନଲୋଭା ପରିବେଶ ସୃଷ୍ଟି କରେ। ଅଧିକାର ନାମକ ଏକ ସାମାଜିକ ସଂଗଠନର ପ୍ରୟାସ ଓ ସାଗର ବାୟୋଟେକ୍ କମ୍ପାନୀ ସହଯୋଗ ଫଳରେ ପାଟନାଗଡ଼ ଉପଖଣ୍ଡରେ 125 ଏକର ଜମିରେ ଖରିଫ ଋତୁରେ ତରଭୁଜ ଚାଷ ହୋଇଥିବା ବେଳେ ନାଗଫେଣା ଗାଁରେ ହୋଇଛି 10 ଏକର ଜମିରେ ତରଭୁଜ ଚାଷ। ପୂର୍ବରୁ 7 ମାସ ଅବଧିର କପା ଚାଷ ଚାଷୀଙ୍କୁ ଯେତିକି ଲାଭ ଦେଉଥିଲା ଏବେ ତାର 2 ଗୁଣା ଲାଭର ଆଶା ଦେଖାଇଛି 2.5 ମାସିଆ ତରଭୁଜ ଚାଷ। ଆଗରୁ କପା ଚାଷ ଚୁଷା କରୁଥିନୁ ଯେ ହେତେ ଲାଭ ନି ହଉଥେ, ଆର୍ ଇରା ଦେଖ ଶୁଣୁ 60ରୁ 65 ଦିନ ଭିତରେ ଏ ଫସଲ ହେଇଯାଉଛେ। ପହିଲା ଆମକୁ ଟିକେ ଡର ଲାଗୁଥିଲା କେନ୍ତା କର୍ମୁ କେନ୍ତା ହେବା ଚାଷ ବୋଲିକରି, ବାକି କଲା ପରେ ଚାଷ୍ଟା ବହୁତ ବଢ଼ିଆ ହେଇଛେ, ଲାଭ ପାଇମୁ ବୋଲିକରି ଆମର ବି ଆଶା ଅଛେ। ଏନ୍ତା ଆମର ଇ ବେଲପଡ଼ା ବ୍ଲକରେ 100 ଏକରୁ ଉପରେ ଚାଷ କରାହେଇଛେ, ସମସ୍ତେ ଏନ୍ତା ଲାଭ ପାଇବେ। ଏନ୍ତା ଯଦି ଲାଭ ପାଇମୁ ଆମେ ଚାଷ ହେଲେ ଖୁସି ହେଇକରି ଆର୍ ଟିକେ କର୍ବାର ଆଗ୍ରହ ଲାଗ୍ବା। ପହେଲା ତ ଏତି କପା ଚାଷ କରୁଥିନୁ ଯେ ହେଥିରେ ବେଶୀ ନି ଲାଭ ହଉଥିନ୍, ହେତ୍କେ ସେ ଆଜ୍ଞାମାନେ ଆଇଲେ ଅଧିକାର ଶସ୍ତା ବୋଲେ ସାଗର କିଙ୍ଗ କମ୍ପାନୀର ଦେଲେ ମଞ୍ଜି, ସେଟା କରିକରି ଏଠି ଭଲ ଲାଭ ମିଲ୍ବା ବୋଲି ଆଶ କରୁଛୁଁ। ଏକର ପ୍ରତି 50-60 ହଜାର ମିଲ୍ବା ବୋଲି ଆଶ କରିଛୁଁ। ଏହା ତ ନି ଯିବାର ତାଲି ମାଲ ସବୁ ଦୁଇ ଗାଡ଼ି ଯାଇଛି ଖାଲି ତୋଳା ଚାଲିଛି ତରଭୁଜ। କ୍ଷେତମୁଣ୍ଡରେ ପହଞ୍ଚିଥିବା ଗାଡ଼ିରେ ଲୋଡ଼ ହୋଇ ବାହାର ରାଜ୍ୟକୁ ରପ୍ତାନୀ ହେଉଛି। ଗତ ମାସେ ଭିତରେ ଏଠାରୁ 18 ଟନ୍ ତରଭୁଜ ୟୁପି, ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼କୁ ଯାଇଥିବା ବେଳେ ପୂଜା ବଜାରର ଚାହିଦା ପାଇଁ ଗୋଟିଏ ଗାଡ଼ି ତରଭୁଜ କୋଲକାତା ଯାଇଛି। ଆଗକୁ ଆଉ 2 ମାସ ଯାଏଁ ଉତ୍ପାଦନର ସମ୍ଭାବନା ରହିଥିବା କୁହାଯାଉଛି। ପାଟଣେଶ୍ୱରୀ ମହିଳା ଚାଷୀ ଉତ୍ପାଦିକା କମ୍ପାନୀର 150 ଜଣ ସଦସ୍ୟଙ୍କ ମଧ୍ୟରୁ ଆଗ୍ରହୀ ସଦସ୍ୟମାନେ ଅଦିନିଆ ତରଭୁଜ ଚାଷକୁ ସାମୂହିକ ଭାବେ କରି ଏବେ ଖୁସି ଅଛନ୍ତି। ପାଟନାଗଡ଼ର ମହିଳା ଚାଷୀ ଖରିଫ ଋତୁରେ ତରଭୁଜ ଚାଷ କରି 150 ଟନ୍ ବିକ୍ରି କରିବାରେ ସଫଳ ହୋଇଥିବା କହନ୍ତି ସ୍ଥାନୀୟ ଉଦ୍ୟାନ କୃଷି ଅଧିକାରୀ। ଆଗକୁ ଅଦିନିଆ ତରଭୁଜ ଚାଷକୁ ସମ୍ପ୍ରସାରଣ କରି ଚାଷୀଙ୍କ ଆୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ଅଧିକାର ସଂଗଠନର କର୍ମକର୍ତ୍ତା। ଖରିଫ ଋତୁରେ ତରଭୁଜ ଚାଷ କରିବା ପାଇଁ ଚେଷ୍ଟା କରିଥିଲୁ, ଆଉ ପାଖାପାଖି 250 ଚାଷୀ 125 ଏକରରୁ ଅଧିକ ଚାଷ ଜମିରେ ଏହା ପ୍ରଚେଷ୍ଟା କରାଯାଇଥିଲା। ସେମାନେ 150 ଟନ୍ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ବିକ୍ରି କରିସାରିଲେଣି, ଯେଉଁଟାକି ଖରିଫରେ ସାଧାରଣତଃ ଭାବରେ ରେଟ୍ଟା ବହୁତ ହାଇଟ୍ ସାଇଡ଼୍ ରହେ। ଭୁବନେଶ୍ୱର ମାର୍କେଟରେ 14.50 ଥିଲା ବେଳେ ପାଖାପାଖି 18 ମେଟ୍ରିକ୍ ଟନ୍ କାଲକାଟା ବଜାରକୁ, ଦୁର୍ଗା ପୂଜା ଉପଲକ୍ଷେ କାଲକାଟା ବଜାରକୁ ପଠେଇଛୁ, ଯେଉଁଟାକି 15.50 ପଇସା ହିସାବରେ ଆମେ ପାଇଛୁ। ଚାଷୀ ଭାଇମାନେ ବହୁ ଇଣ୍ଟରେଷ୍ଟ ନେଉଛନ୍ତି, କାହିଁକି ମାନେ ମାତ୍ର 2 ମାସ ଭିତରେ ସେମାନେ 50,000 ଟଙ୍କା ଖର୍ଚ୍ଚ କରି ଗୋଟେ ଏକର ପିଛା 1,00,000 ଟଙ୍କା ପର୍ଯ୍ୟନ୍ତ ପାଇପାରୁଛନ୍ତି, ତାଠୁ ଅଧିକ ମଧ୍ୟ ପାଇପାରୁଛନ୍ତି। ବହୁତ କମ୍ ଦିନ ଭିତରେ ତାହେଲେ ଚାଷ୍ଟା ହେଇପାରୁଛି, 65ରୁ 70 ଦିନ ଭିତରେ। ତରଭୁଜ ଚାଷ୍ଟା ଆମେ ଜାଣୁଥିନୁ ଯେ ଖାଲି ଖରାଦିନରେ ହେଉଛେ, ଆଉ ସେ ଗୋଲ ତରଭୁଜ ହେଉଛେ, ଇ ଜିନିଷ୍ଟା ଆମେ ଜାଣୁଥିନୁ। କିନ୍ତୁ କ୍ୟାପ୍ସୁଲ ସାଇଜ୍ ତରଭୁଜଟା ତାମାନେ ଆମର ବର୍ଷା ଦିନରେ ହେଉଛି ବୋଲିକରି ଆମର ମନେ ବି ନେଇଥାଏ। ଆଉ ଆମେ ଜାଣିଲା ପରେ ବହୁତ ଆୱାରନେସ୍ କନୁ ଆମର ପିଜି ଗ୍ରୁପ୍ ମାନକେ ଯାଇକରି, ଆଉ ଲାଗ୍ଲା ଇହାଦି ଯେ ଆମକେ ତାହେଲେ ଯେତେବେଳେ ପ୍ରଡ଼କ୍ସନଟା ବାହାରିଗଲା ବିକ୍ରି ହେଲା ପରେ ଚାଷୀଟା ବହୁତ ଲାଭ ପାଇପାର୍ବା, ଆଉ ଆଗାମୀ ଦିନକେ ତାହେଲେ କପା ଚାଷ୍ଟା ଡାଇଭର୍ଟ ହେଇକରି ତରଭୁଜ ଚାଷ୍ଟା ବହୁତ ହାଇଲାଇଟ୍ ହେବା ବୋଲିକରି ଆମର ଆଶା ଅଛି। ଜୀବିକାକୁ ସଶକ୍ତ କରାଇଛି ଖରିଫ ତରଭୁଜ ଚାଷ। 65 ଦିନରେ ଅମଳ ଦେଇ ଆୟକାରୀ କପା ଚାଷଠୁ ଅଧିକ ଲାଭଦାୟକ ସାବ୍ୟସ୍ତ ହୋଇଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।